ସ୍କୁଲ ମନେ ଅଛି, ସ୍କୁଲରେ କାଗଜରେ ରକେଟ୍ କରିକି ସାରା ସ୍କୁଲ ଉଡ଼ଉଥିଲୁ। ଯଦି କୋଉ ସାଙ୍ଗର ଜନ୍ମଦିନ ଥାଏ, ସାରା ସ୍କୁଲ ପିଲାମାନଙ୍କୁ ଗୋଟାଏ ଗୋଟାଏ ଚକୋଲେଟ୍ ଦଉଥିଲା, କିନ୍ତୁ ବେଷ୍ଟ ଫ୍ରେଣ୍ଡକୁ ଚାରିଟା ଚକୋଲେଟ୍ ଦଉଥିଲା। ମନେ ଅଛି, ଚାଲୁଥିବା କ୍ଲାସରେ ଲୁଚି ଲୁଚି ଖାଇବା? ସେତେବେଳେ ଆମେ ଅନ୍ଧବିଶ୍ୱାସ ଉପରେ ବି ବହୁତ ବିଶ୍ୱାସ କରୁଥିଲୁ, ଯେମିତିକି ମୁଣ୍ଡକୁ ମୁଣ୍ଡ ବାଜିଗଲେ ସିଂହ ହେଇଯିବ, ରାସ୍ତାରେ ଯାଉଥିବା ସମୟରେ ନେଉଳ ଦେଖିଲେ ଶୁଭ ହବ। ଆଉ ସ୍କୁଲରେ ମାଡ଼ରୁ ବଞ୍ଚିବା ପାଇଁ କିଆ ଗଛର ପତ୍ରରେ ଗଣ୍ଠି ପକଉଥିଲୁ। ମନେ ଅଛି, ଯେବେ ବି ବର୍ଷା ହଉଥିଲା, ଆମେ ଖୁସିରେ ପାଗଳ ହେଇଯାଉଥିଲୁ ସ୍କୁଲ ଯିବାକୁ ପଡ଼ିବନି ବୋଲି। କିନ୍ତୁ ସ୍କୁଲ ଯିବା ସମୟରେ ହିଁ ବର୍ଷା ରହିଯାଉଥିଲା, ବାଧ୍ୟ ହୋଇକି ସ୍କୁଲ ଯିବାକୁ ପଡୁଥିଲା। ସବୁ କ୍ଲାସରେ ଏମିତି ଗୋଟେ ପିଲା ନିଶ୍ଚୟ ଥିଲା, ଯିଏ ସାରଙ୍କଠୁ ସବୁବେଳେ ମାଡ଼ ଖାଉଥିଲା। ଆଉ ଜଣେ ଏମିତି ବି ଥିଲା, ଯିଏକି ମାଡ଼ ନ ବାଜିବା ଆଗରୁ ହିଁ କାନ୍ଦି ପକଉଥିଲା। ସ୍କୁଲକୁ ବା କିଏ କେମିତି ଭୁଲି ପାରିବ? ସ୍କୁଲ ସବୁବେଳେ ଆମ ମନରେ ରହିବ।